जय जय जगन्नाथ, जय जय जगन्नाथ, जय जय जगन्नाथ। जद्दारु ब्रह्ममूर्ति प्रणवः तनुधरं सर्ववेदान्तसारं भक्तानां कल्पवृक्षं भवजलतरणी सर्वतत्त्वानुतत्त्वं योगीनां हंसतत्त्वं हरिहरनिमित्तं श्रीपते वैष्णवानां शैवानां भैरवाख्यं पशुपतिरिति जासक्तत्त्वे च सगतिं बौद्धानां बुद्धरूपं रुषभजति वरो जैनसिद्धान्तो सारं देवोऽसौ पातु नित्यं कलिकलुषहरं श्रीनीलशैलाधिनाथो अनंतकोटि ब्रह्मांडर हर्ता कर्ता दैव विधाता श्री श्री जगन्नाथ महाप्रभुंकर अभयचरणार बिंदरे अनंत कोटि प्रणाम। सर्वादौ नीलाचल धामरु जय जगन्नाथ टीवीर पर्दा माध्यमरे दर्शन करथिबा समस्त भक्तमानंकु श्रद्धा सम्मान प्रणाम ज्ञापन करुछि। आपण माने देखुचंती श्रीमंदिरर सम्मुख भाग विशेष भावरे चारियाड़े गोटे आनंदर वातावरण कारण क्यों क्यों स्थान रे भजन कीर्तन लगी आउ क्यों स्थान रे भक्त माने तांकर मन मध्यरे मंत्र को पाठ करुचंती आउ कई भक्त मध्य अपेक्षा करिछि कारण जेहेतु आज महाप्रभुंकर मंगल आरती संपादन ही अंतर प्रदेश मध्य प्रभुंकर जहाँकि पर्याय क्रम भक्त मान को छड़ा जाऊँ दर्शन पाई से सामूहिक भाव में किसी समय है दर्शन बंद अच्छी एवं पुणी छड़ा जीव पर्याय क्रम भक्त मैने महाप्रभु को दर्शन करने चली दर्शन करे ठाकुर कृपालाभ कर प्रत्यावर्तन करे एपूर्वर मध्य दर्शन पाई अनेक भक्त मध्य श्रीमंदिर को पूर्वर जा मंगल आरती परे परे तीन द्वार दे प्रस्थान करियाड़े गोटे आनंदर वातावरण आपण मैंने देखुंट आमर जय जगन्नाथ टीवीर परदा उपरे विभिन्न स्थान रे ग्रामांचल रू कीर्तन मंडली माने आसी सिंहद्वार रे कीर्तन करुछन ए दृश्य भी आसुछे आउरी एठी मध्य अनेक स्थान रे विविध प्रकार रे भजन कीर्तन ए सब मध्य चालीजी सिंहद्वार वर्तमान टिके जाके आपण माने देखुछन वास्तव ज्ञान रे भक्त मानकर जीवा आसीबा बंद अच्छी कारण प्रशासनिक व्यवस्था मध्य जेहेतु पर्याय क्रम भक्त मान को छड़ा जाऊँगी सामूहिक भाव बंद हो सिंहद्वार को जो भक्त मैंने आसती प्रथमतः भगवान पतित पावन नारायण जो पतित पावन नारायण बेश उलागी हला बेश उलागी परे महाप्रभुंकर स्वतंत्र भाव अवकाश पाई महाप्रभु होती तड़प लगे अच्छा तेणु अवकाश पूजा से अवकाश पूजा की हूँ महाप्रभुंकर नित्य दैनिक स्नानादि दिव्य कर्म तेणु प्रभुंकर कुंभाटुआ दात काठी जहाँ को मुस्तुरी दात काठी कह जाए पारे ये तो व्यतीत
ଅବକାଶ ପୂଜାରେ ଯାହାକୁ ଆମର ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ମଧ୍ୟ ଅନେକ ପ୍ରକାରର ସାମଗ୍ରୀ ବି ଆବଶ୍ୟକ ପଡ଼େ, ଫୁଲ, ତୁଳସୀ, ଚନ୍ଦନ, କର୍ପୂର, ଅଁଳା, ପିଢ଼ା, ଖଟୁଳି ଏବଂ ଦାନ୍ତକାଠି, ଜିଭଛେଲା, ଯାହାକୁ ସୁନାର ଜିଭି ବୋଲି କୁହାଯାଏ, ଏତଦ ବ୍ୟତୀତ ହେଉଛନ୍ତି ଗୁଆ ଗୁଣ୍ଡ, ମହାପ୍ରଭୁଙ୍କର ଏହିସବୁ ଦିବ୍ୟ ପଦାର୍ଥ ଦ୍ୱାରା ପ୍ରତ୍ୟହ ଅବକାଶ ନୀତି ସମ୍ପାଦନ ହୋଇଥାଏ। ତେଣୁ ଅବକାଶ ପାଇଁ ଯାହାକି ପାଳିଆ ପୁଷ୍ପାଳକ ଏବଂ ଭିତର୍ଛୁ ମହାପାତ୍ର ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ଅବକାଶ କରିଥାନ୍ତି, ଏ ବଡ଼ ଦିବ୍ୟ ନୀତି। ସେଥିପାଇଁ ବନମାଳି କହିଛନ୍ତି ଯେ ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ସେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦିନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ଆଜି ମୀନ ସଂକ୍ରାନ୍ତି, କୁମ୍ଭ ରାଶିରୁ ଭଗବାନ ସୂର୍ଯ୍ୟ ନାରାୟଣ ମୀନ ରାଶିରେ ଅବସ୍ଥାନ କରିବେ, ପ୍ରଭୁଙ୍କର ଅବକାଶ ସମୟ। ଭକ୍ତମାନେ ଅବକାଶକୁ ମହାପ୍ରଭୁଙ୍କର ଅତୀବ ଆନନ୍ଦରେ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି। ଏବେ ଦେଖୁଛନ୍ତି ଭକ୍ତମାନଙ୍କୁ ଛଡ଼ାଗଲା, କାରଣ ଯାହା ପୂର୍ବରୁ ମୁଁ ସୂଚନା ଦେଉଥିଲି କିଛି ସମୟ ଭିତରେ ଛଡ଼ାଯିବ, ତେଣୁ ଭକ୍ତମାନଙ୍କୁ ପୁନର୍ବାର ପୁଣି ଛଡ଼ାଯାଇଛି। ଶ୍ରୀମନ୍ଦିରକୁ ଭକ୍ତମାନଙ୍କୁ ପ୍ରବେଶ ଚାଲିଲାଣି, ମହାପ୍ରଭୁଙ୍କ ପର୍ଯ୍ୟାୟ କ୍ରମରେ ଭକ୍ତମାନେ ଦର୍ଶନ କରିବେ। ସଂକ୍ରାନ୍ତି ଆଜି ମାସେ ପାଇଁ ଭଗବାନ ସୂର୍ଯ୍ୟ ନାରାୟଣ ମୀନ ରାଶିରେ ଅବସ୍ଥାନ କରିବେ। ବର୍ଷକର ଆମର ଯେହେତୁ ପ୍ରାରମ୍ଭ ହୋଇଥାଏ ବୈଶାଖ ମାସରୁ, ତେଣୁ ଇଏ ହେଉଛନ୍ତି ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ଦେଖିଲେ ଇଏ ସଂକ୍ରାନ୍ତିଟି ହେଉଛନ୍ତି ଶେଷ ସଂକ୍ରାନ୍ତି ବର୍ଷର। ଏହାପରେ ପୁଣି ପଞ୍ଜିକା ଅନୁସାରେ ଉତ୍କଳୀୟ ବ୍ୟବସ୍ଥା ମଧ୍ୟରେ ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ନୂଆ ପାଞ୍ଜି ଚଳିବ। ତେଣୁ ସେଇଭଳି ଗୋଟିଏ ବାତାବରଣ, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି, କାରଣ କେମିତି ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ମହାନ ବ୍ୟବସ୍ଥା, ଠାକୁରଙ୍କର ଦର୍ଶନ ଏବଂ ପ୍ରଭୁଙ୍କର ଦର୍ଶନ କରିବାକୁ ଯେହେତୁ ଭକ୍ତମାନେ ସମ୍ପୂର୍ଣ୍ଣ ଭାବରେ ଯାହାକି ସମର୍ପଣ ଭାବରେ ତା ପଛକୁ ତା ପଛକୁ ଚାଲିଛନ୍ତି, ସେଥିପାଇଁ ଶ୍ରୀ ଶ୍ରୀ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏଠି ତୋରଣ ଲକ୍ଷ୍ମୀ, କାରଣ ଯେଉଁମାନେ ଶ୍ରୀମନ୍ଦିରକୁ ଯାଇପାରନ୍ତି ନାହିଁ ବିଶେଷ ଭାବରେ ଆପଣମାନେ ଦେଖିବେ ପତିତ ପାବନଙ୍କୁ ଏବଂ ତୋରଣ ଲକ୍ଷ୍ମୀ, ଯାହା ଯିଏ ହେଉଛନ୍ତି ସିଂହଦ୍ୱାରର ଉର୍ଦ୍ଧ ପ୍ରଦେଶରେ ବିରାଜମାନ କରିଛନ୍ତି। ତେଣୁ ଆଜି ମଧ୍ୟ ଗୁରୁବାର, ଯେହେତୁ ଗୁରୁବାର, ଗୁରୁବାରରେ ମଧ୍ୟ ଲକ୍ଷ୍ମୀଙ୍କର ତୋରଣ ଲକ୍ଷ୍ମୀଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପୂଜାପଣ୍ଡା ତାଙ୍କୁ ନୂତନ ବସ୍ତ୍ର ମଧ୍ୟ ପିନ୍ଧେଇଥାନ୍ତି, ଯେଉଁ ବସ୍ତ୍ର ପିନ୍ଧିଛନ୍ତି ମା ତାକୁ ଉଲାଗି କରାଯାଏ ଏବଂ ପୁଣି ବସ୍ତ୍ର ପୁନର୍ବାର ପିନ୍ଧିଯାଏ। ମହାପ୍ରଭୁଙ୍କୁ ବସ୍ତ୍ର ପିନ୍ଧେଇ ଭଗବତୀଙ୍କର ମାଳ, ଫୁଲ ଏବଂ ବିବିଧ ପ୍ରକାରର ହେଉଛନ୍ତି ବାସନା ଫୁଲ ମଧ୍ୟ ଲାଗି ହୁଅନ୍ତି, ଚନ୍ଦନ ଠାରୁ ଆରମ୍ଭ କରି ଭଗବତୀଙ୍କର ତାକୁ ମାଜଣା କୁହାଯାଏ ବିଶେଷ ଭାବରେ, କାରଣ ଗୁରୁବାରରେ ମହାଲକ୍ଷ୍ମୀଙ୍କର ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ପୂଜା ପଣ୍ଡା ସାମନ୍ତ ଯିଏକି ପତିତ ପାବନଙ୍କର ସେବା କରୁଛନ୍ତି, ପତିତ ପାବନଙ୍କର ଯେଉଁ ପୂଜା ପଣ୍ଡା ସାମନ୍ତ ସେବା କରୁଛନ୍ତି ତାଙ୍କର ଦ୍ୱାରା ମହାଲକ୍ଷ୍ମୀଙ୍କର ମଧ୍ୟ ଅର୍ଚ୍ଚନ ବନ୍ଦନ ଇତ୍ୟାଦି ଅନୁଷ୍ଠିତ ହେବ, ଇଏ ମଧ୍ୟ ଗୋଟିଏ ଆନନ୍ଦର କଥା। ତେଣୁ ସେଇ ଯେଉଁ
ମହାଲକ୍ଷ୍ମୀଙ୍କର ଅର୍ଚ୍ଚନ ବନ୍ଦନକୁ ମଧ୍ୟ ଭକ୍ତମାନେ ସିଂହଦ୍ୱାରରେ ଦର୍ଶନ କରିଥାନ୍ତି। କାରଣ ଶ୍ରୀମନ୍ଦିର ଭିତରକୁ ଗଲେ ମହାଲକ୍ଷ୍ମୀଙ୍କ ମନ୍ଦିର ସ୍ୱତନ୍ତ୍ର ଅଛି, ସେଠି ଭକ୍ତମାନେ ଦର୍ଶନ କରିବେ, ଦର୍ଶନ କରି ପ୍ରଭୁଙ୍କର ଶରଣାପନ୍ନ ହେବେ, ବେଢ଼ା ପରିକ୍ରମା କରିବେ। ବେଢ଼ା ଭିତରେ ହେଉଛନ୍ତି ଅନେକ ଦେବତାମାନେ ଅଛନ୍ତି, ଯାହାର ଯେଉଁ ଦେବତାଙ୍କ ପାଖରେ ମନ ରହିଛି, ଶ୍ରଦ୍ଧା ରହିଛି। କାରଣ ପ୍ରତ୍ୟେକ ଭକ୍ତର ଗୋଟେ ନିଜସ୍ୱ ଶ୍ରଦ୍ଧା ଭାବ ଥାଏ, କେଉଁ ଦେବତାଙ୍କୁ କେଉଁ ଭକ୍ତ ଅଧିକା ଶ୍ରଦ୍ଧା କରେ ସେ ତା'ର ବ୍ୟକ୍ତିଗତ ଅଭ୍ୟାସ। କିଏ ଦୁର୍ଗାଙ୍କୁ ଅଧିକା ତାଙ୍କର ଶରଣାପନ୍ନ ହୋଇଥାନ୍ତି, କିଏ ଭଗବାନ ବିଷ୍ଣୁଙ୍କର ଶରଣାପନ୍ନ ହୋଇଥାନ୍ତି, କିଏ ଗଣେଶଙ୍କର ଶରଣାପନ୍ନ ହୋଇଥାନ୍ତି, କିଏ ଶିବଙ୍କର ଶରଣାପନ୍ନ ହୋଇଥାନ୍ତି, କିଏ ଅନ୍ୟାନ୍ୟ ସବୁ ଦେବତାମାନଙ୍କର ବିବିଧ ଦେବତା ଆମର ରହିଛନ୍ତି ନା। ସନାତନ ଧର୍ମ ମଧ୍ୟରେ ଅନେକ ଦୈବ ପୂଜା ରହିଛି, ଅନେକ ଦେବତାଙ୍କର ନାମ ମଧ୍ୟ ଅନେକ। ଆମେ 33 କୋଟି ଦେବତା କହୁଛେ, ବାସ୍ତବରେ 33 କୋଟି ଦେବତା ତାଙ୍କୁ ଆମେ ଯଦି ଉପନିଷଦୀୟ ସିଦ୍ଧାନ୍ତକୁ ଯିବା ତେବେ 33 ଗୋଟି ଦେବତା ବୋଲି କହିପାରିବା। କାରଣ ସେଇ 33 ଗୋଟି ଦେବତାରୁ 33 କୋଟିଙ୍କର ସୃଷ୍ଟି। ଯେଭଳି ଭାବରେ ପଞ୍ଚଦେବ ଉପାସନା, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା, ଗଣପତି ଗଣଦେବତା, ନାରାୟଣ ନାରାୟଣ କହିଲେ ବିଷ୍ଣୁ, ବିଷ୍ଣୁଙ୍କୁ ରାମ ଭାବରେ କିଏ ପୂଜା କରୁଛି, କୃଷ୍ଣ ଭାବରେ ପୂଜା କରୁଛନ୍ତି, ଗୋବିନ୍ଦ ଭାବରେ ପୂଜା କରୁଛନ୍ତି, ଦାମୋଦର ଭାବରେ ପୂଜା କରୁଛନ୍ତି, ଅନେକ ସ୍ଥାନରେ ବିବିଧତା ମଧ୍ୟରେ ପୂଜା ମଧ୍ୟ ଚାଲିଛି। ତେଣୁ ପ୍ରଭୁଙ୍କର ସେଥିପାଇଁ ଦୁର୍ଗା, ଆମେ ଦୁର୍ଗାଙ୍କୁ ଯଦି ଚିନ୍ତା କରିବା, ଭଗବତୀ ମା ଦୁର୍ଗାଙ୍କର କିଏ କାଳୀ, କିଏ ତାରା, କିଏ ଷୋଡ଼ଶୀ, କିଏ ଛିନ୍ନମସ୍ତା, କିଏ ଭୈରବୀ, କିଏ କମଳାତ୍ମିକା, ବଗଳାମୁଖୀ, ମାତଙ୍ଗୀ ଇତ୍ୟାଦି ଧୂମାବତୀ। ତେଣୁ ଏଇଭଳି ଭାବରେ ଦୁର୍ଗାଙ୍କର ବିବିଧ ପ୍ରକାର ରୂପ, କିଏ ନବଦୁର୍ଗା ମଧ୍ୟରୁ କୌଣସି ଦୁର୍ଗାଙ୍କୁ ପୂଜା କରୁଛନ୍ତି। ଏବଂ ଏ ହେଉଛି ଆମର ଭାରତୀୟ ସଂସ୍କୃତିର ପ୍ରତ୍ୟେକ ଉପାସନାର ଏକ ଏକ ପ୍ରକାର ଧାରା। ସେଥିପାଇଁ ପ୍ରତ୍ୟେକ ଭକ୍ତ ତାଙ୍କର ଇଚ୍ଛା ଅନୁସାରେ ଭଗବାନଙ୍କୁ ହେଉଛନ୍ତି ପୂଜା କରନ୍ତି। ମାନସିକ ସ୍ଥିତିରେ ପ୍ରତ୍ୟେକ ଦେବତା ହେଉଛନ୍ତି ଗୋଟିଏ, ସେଥିପାଇଁ କହିଲି 33 କୋଟି ଦେବତା ନୁହଁ। କାରଣ 33 କୋଟି ଦେବତା ଆମେ ଗଣିଲେ ପାଇବାନି, ସେଇ 33 କୋଟି ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର ଏବଂ ଅଗ୍ନି ଇନ୍ଦ୍ର, ଏଇମାନେ ହେଉଛନ୍ତି 33 କୋଟି ଦେବତା। ଏ 33 କୋଟି ଅଷ୍ଟବସୁ ତା ଭିତରେ ଅଛନ୍ତି। ଏ 33 କୋଟି ଦେବତାରୁ ହେଉଛନ୍ତି 33 କୋଟି ଦେବତାର ପରିକଳ୍ପନା କରାଯାଇଛି। ତେଣୁ ଆମର ଏକ ଭିତରେ ଅନେକର ଯେଉଁ ପରିକଳ୍ପନା, ବିବିଧତା ମଧ୍ୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା। ତେଣୁ ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ଆପଣମାନେ ଦେଖୁଛନ୍ତି, ଏବେ ବି ମଧ୍ୟ ଭକ୍ତମାନଙ୍କର ଅନ୍ତରପ୍ରଦେଶକୁ ଭକ୍ତମାନେ ପ୍ରବେଶ କରୁଛନ୍ତି। ଅନ୍ତରପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର ଅବକାଶ, ପୂଜା ଅବକାଶ ପରେ ପୁଣି ବେଶ। ଆଜି ଗୁରୁବାର ଯେହେତୁ ଅଛି, ମହାଲକ୍ଷ୍ମୀଙ୍କର ପ୍ରସିଦ୍ଧ ବାର, ଯେଉଁମାନେ ଗୁରୁବାରରେ ବିଶେଷ ଭାବରେ ସୁବର୍ଣ୍ଣଧାରା ସ୍ତୋତ୍ରମ୍, ଗୋଟିଏ ମହାଲକ୍ଷ୍ମୀଙ୍କର ଅତୀବ ଯାହାକୁ କୁହାଯାଏ, ମହାଲକ୍ଷ୍ମୀଙ୍କର ଶ୍ରଦ୍ଧାର ସ୍ତୋତ୍ର, ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟ ପାଠ କରିଥିଲେ, ଯେଉଁମାନେ ଗୁରୁବାରରେ ସୁବର୍ଣ୍ଣଧାରା ସ୍ତୋତ୍ର ଭାବଭକ୍ତିର ସହିତ, କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ଯେଉଁ ଆସିଛନ୍ତି, ସମସ୍ତ ଭକ୍ତ ଏଥିରେ ସନ୍ଦେହ ନାହିଁ, କିନ୍ତୁ ଯାଦୃଶୀ ଭାବନା ଯେ ସେ ସିଦ୍ଧିରେ ଭବତି ତାଦୃଶୀ, ଯାହାର ଯେଉଁ ଭାବ ସେଇ ଅନୁସାରେ ତା'ର ସିଦ୍ଧି ହୁଏ। ସେଥିପାଇଁ କୁହାଯାଇଛି, ଯାହାର ଯେଉଁ ଭାବ ଦେଖି ନାବ ମୁଦିଅଳଖି, ଯାହାର ଯେଉଁ ଭାବ ସେଇ ଅନୁସାରେ ତାର ହେଉଛନ୍ତି ମହାପ୍ରଭୁ ତାକୁ ନାବ ଚଳକି ଦିଅନ୍ତି।
ସେ ସେଇ ପ୍ରକାରରେ ସିଦ୍ଧି ପାଇଯାଏ। ଆଜି ଏବେ ବି ମଧ୍ୟ ସିଂହଦ୍ୱାର ଗହଳି ସମ୍ପୂର୍ଣ୍ଣ ଭାବରେ, ଚାରିଆଡ଼େ ଭକ୍ତମାନଙ୍କର ସମାଗମ। ଆପଣମାନେ କିଛି ସମୟ ପୂର୍ବରୁ ଦେଖୁଥିଲେ ସିଂହଦ୍ୱାର ଭକ୍ତ ଶୂନ୍ୟ ଥିଲା, ଏବେ ଭକ୍ତ ପୂର୍ଣ୍ଣ ହୋଇଗଲାଣି। କାରଣ ମହାପ୍ରଭୁଙ୍କ ପାଖକୁ କେତେବେଳେ କେଉଁ ଭକ୍ତ କେଉଁ ସ୍ଥାନରୁ ଆସି ପହଞ୍ଚୁଛନ୍ତି ତା ଆମେ ଜାଣିପାରିବା ନାହିଁ। ଏ କୋଟି ବ୍ରହ୍ମାଣ୍ଡର ଦେବତା ଭଗବାନ, ଆଉ ଯେତିକି ଆମକୁ ଦେଖାଯାଉଛି ତାଠାରୁ ଉର୍ଦ୍ଧ ଆହୁରି ମଧ୍ୟ ହେଉଛନ୍ତି ଜୀବାତ୍ମା ମାନେ ଉଦ୍ଧାର ହେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ଦିବ୍ୟ ଆଜି ପୁଣି ଗୁରୁବାର ଯାହା ଆମେ ଆଲୋଚନା କରୁଥିଲେ, ଗୁରୁବାରରେ ଲକ୍ଷ୍ମୀଙ୍କର ଅର୍ଚ୍ଚନ ବନ୍ଦନ ଦର୍ଶନ ଏସବୁ ପ୍ରଶସ୍ତ, ଏବଂ ଯେଉଁମାନେ ଭଗବତୀ ମହାଲକ୍ଷ୍ମୀଙ୍କ ପାଖରେ ଶ୍ରଦ୍ଧା ଭକ୍ତିର ସହିତ ଯଦି ଚ ସୁବର୍ଣ୍ଣଧାରା ସ୍ତୋତ୍ର ଜାଣିନାହାନ୍ତି, ତେବେ ମହାଲକ୍ଷ୍ମୀଙ୍କର ମନ୍ତ୍ରକୁ, ଅନେକ ମନ୍ତ୍ର ଅଛି, ମନ୍ତ୍ର ମହୋଦଧି ମନ୍ତ୍ର ମହାର୍ଣ୍ଣବ, ୟା ଭିତରେ ପ୍ରତ୍ୟେକ ଦେବତାଙ୍କର ଅନେକ ମନ୍ତ୍ର ଅଛି। ଆମେ ସଦାବେଳେ ସାଧାରଣରେ ଯିବା, କାରଣ ମନ୍ତ୍ର ହେଉଛି ବଡ଼ ଦୁଃସାଧ୍ୟ ବ୍ୟାପାର କଥା। ଯେତେ ସାଧାରଣ ଭାବରେ ଭଗବତୀଙ୍କୁ ଆରାଧନା କରିବେ, ଭଗବାନଙ୍କୁ ଆରାଧନା କରିବେ, ତତ୍କ୍ଷଣାତ୍ ଆମେ ହେଉଛନ୍ତି ସିଦ୍ଧିତ୍ୱ ପ୍ରାପ୍ତ ହେବା, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଆମର ଚାରି ପ୍ରକାରର ଭକ୍ତ ସମଗ୍ର ଭାରତ ବର୍ଷରେ ନୁହଁ, ସମଗ୍ର ପୃଥିବୀରେ ଦେଖାଯାଆନ୍ତି। ମହାପ୍ରଭୁଙ୍କର ଚାରି ପ୍ରକାର ଭକ୍ତ ଅଛନ୍ତି, ଆର୍ଥୀ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ, ଏଇଭଳି ଭାବରେ ଚାରି ପ୍ରକାର ଯେଉଁ ଭକ୍ତ ମହାପ୍ରଭୁଙ୍କର, କିଏ କେଉଁ ତରିକାରେ ଭଗବାନଙ୍କ ପାଖରେ ପହଞ୍ଚିଯାଏ। ତେଣୁ ଯେଉଁମାନେ ଆର୍ତି ସେମାନେ ହେଉଛନ୍ତି ସଦା ସର୍ବଦା କେବଳ ନିରାଶ୍ରମାମ ଜଗଦୀଶ ରଖିଅ, ଭଗବାନଙ୍କୁ ସଦା ସର୍ବଦା ସେମାନେ ନିରାଶ୍ରୟ ଭାବରେ, କାରଣ ସେ ହେଉଛନ୍ତି ନିରାଶ୍ରୟର ଆଶ୍ରୟ ଦାତା, ନିରାଶ୍ରୟର ଆଶ୍ରୟ ଭକତ ଜନର ତୁମ୍ଭେ ଅଭୟ ଦୟାମୟ ହେ ପ୍ରଭୁ ଅଥୟକୁ କର ଥୟ ଦୟାମୟ ହେ। ନିରାଶ୍ରୟର ଆଶ୍ରୟ ମହାପ୍ରଭୁ, ସେଥିପାଇଁ କୁହାଯାଇଛି ହେ ନୂତନାମ୍ବୁଧର ଚାରୁ ମୂର୍ତ୍ତେ ହେ କୁନ୍ତି ପଞ୍ଚତନ ୟା ବହନ୍ତମ ହେ ବିପ୍ର ଦାମୋଦର ମୁକ୍ତି ଦାତା ନିରାଶ୍ରୟ ମମ ଜଗଦୀଶ ରକ୍ଷ। ମହାପ୍ରଭୁ ଦେବାଧି ଦେବରାଜ, ମୁଁ ହେଉଛି ନିରାଶ୍ରୟ, ଆପଣ ହେଉଛନ୍ତି ଆଶ୍ରୟ ଦାତା। ଆପଣ ଯଦି ଆଶ୍ରୟ ନଦେବେ ଆଉ ରହିବି କେଉଁଠି, ରହିବି କେମିତି, ବଞ୍ଚିବି କେମିତି। ଭଗବାନ ପରମ ଦୟାଳୁ, ସେ ମଧ୍ୟ ଆଶ୍ରୟ ଦିଅନ୍ତି। ତେଣୁ ଇଏ ହେଉଛି ଆର୍ତି ଭକ୍ତର ବ୍ୟବସ୍ଥା। ଏଠିକି ଆର୍ତି ଭକ୍ତମାନେ ଆସିଲେ, ସିଂହଦ୍ୱାରରେ ପହଞ୍ଚିଲେ, ଭଗବତୀ ମହାଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି, ତୋରଣ ଲକ୍ଷ୍ମୀକି କିମ୍ବା ତାଙ୍କର ଯେତେବେଳେ ମାଜଣା ଇତ୍ୟାଦି କାର୍ଯ୍ୟ ଚାଲିଛି, ହାତ ଟେକିଦେଲେ ମା ତୁ ସବୁ ହେଇଗଲା, ସେଇଥିରେ ହେଇଗଲା। ଅର୍ଥାର୍ଥୀ ଭକ୍ତ ଭଗବତୀ ଦେଲାବାଲା, କାରଣ ସିଏ ହେଉଛନ୍ତି ଧନଦାତ୍ରୀ ଅଭୟଦାତ୍ରୀ ମହାଲକ୍ଷ୍ମୀ ନା, ତେଣୁ ମହାଲକ୍ଷ୍ମୀଙ୍କର କୃପା ନହେଲେ ଭଗବାନ ଶ୍ରୀ ଜଗନ୍ନାଥ ବଳଭଦ୍ର ଯାହା ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର ଅନନ୍ୟ ଭକ୍ତ, ବଳରାମ ଦାସ ତାଙ୍କର ଯାହା କଲମ କରିଛନ୍ତି, ବଳରାମ ଦାସଙ୍କର କଥା ଅନୁସାରେ ସେ ଲକ୍ଷ୍ମୀକୁ ଯେତେବେଳେ ହେଉଛନ୍ତି ଛାଡ଼ି ପଳେଇଲେ ଲକ୍ଷ୍ମୀ ତାଙ୍କ ପାଖରୁ, ସେତେବେଳେ ଏ ଦୁଇ ଭାଇ ମଧ୍ୟ ହେଉଛନ୍ତି ବିଭିନ୍ନ ସ୍ଥାନ ବାର ସ୍ଥାନରେ ଯାଇ ପହଞ୍ଚିଛନ୍ତି, ତା ମଧ୍ୟ ଗୋଟିଏ ଏବେ ବି ମଧ୍ୟ ଲୋକାଚାର ମତରେ ଉତ୍କଳର ଘରେ ଘରେ ହେଉଛନ୍ତି ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ବିଧି ବ୍ୟବସ୍ଥା ଏସବୁ ରହିଛି। କାରଣ ଏବେ ବି ମଧ୍ୟ ଗୁରୁବାରରେ ମାର୍ଗଶିର ମାସ ହଉ ମାଘ ମାସ ହଉ ପ୍ରଶସ୍ତ ସମୟରେ ଯାହା ଘରେ ଯେଉଁ ପ୍ରକାର ବ୍ୟବସ୍ଥା ଅଛି ସେ ଅନୁସାରେ ସେ ଲକ୍ଷ୍ମୀ ପୁରାଣଟି
ପାଠ କରାଯାଉଛି ଏବଂ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ତାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଲକ୍ଷ୍ମୀଙ୍କର କୃପା ପାଇବା, ଏ ହେଉଛି ମୂଳ ଉଦ୍ଦେଶ୍ୟ। ସେଭଳି ଭାବରେ ଲକ୍ଷ୍ମୀଙ୍କର ତ ଅନେକ ମନ୍ତ୍ର ଅଛି, ସାଧାରଣ ଭାବରେ ଶ୍ରୀ ମହାଲକ୍ଷ୍ମୀ ନମଃ ଇଏ ହେଉଛି ସବୁଠାରୁ ଯାହାକି ହେଉଛନ୍ତି ସରଳକୃତ ବ୍ୟବସ୍ଥା। ତେଣୁ ଗୁରୁବାର ଏବଂ ବିଶେଷ ମହାଲକ୍ଷ୍ମୀଙ୍କର ଯେଉଁମାନେ ହେଉଛନ୍ତି ଅର୍ଚ୍ଚନ କରିଥାନ୍ତି, ଆଜି ମଧ୍ୟ ଗୁରୁବାର ଅଛି, ସଂକ୍ରାନ୍ତି ଅଛି, ଭଗବାନଙ୍କର ସୂର୍ଯ୍ୟ ନାରାୟଣ ଆଜିଠାରୁ ମାସେ ପର୍ଯ୍ୟନ୍ତ ଯାହାକି ମୀନ ରାଶିରେ ଅବସ୍ଥାନ କରିବେ, ତେଣୁ ପ୍ରତ୍ୟେକ ଗ୍ରହମାନଙ୍କୁ ମଧ୍ୟ ଆଜି ଗୋଟିଏ ସ୍ତୁତି କରିବା, ଅର୍ଚ୍ଚନ କରିବାର ମଧ୍ୟ ଦିନ। ତାର କାରଣ ହେଉଛି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଗ୍ରହମାନେ ଚଳିଥାନ୍ତି, କାରଣ ତାଙ୍କୁ ସେଥିପାଇଁ କୁହାଯାଏ ହେଉଛନ୍ତି ଚର ଚର, ମାନେ ଆମର ଗ୍ରହମାନଙ୍କର ଯେଉଁ ବିଧି ବ୍ୟବସ୍ଥା ରହିଛି, ସ୍ଥିତିକୁ ଯେଉଁମାନେ ହେଉଛନ୍ତି ଗାଣିତିକ ଦୃଷ୍ଟିରେ ଜ୍ୟୋତିର୍ବିଦ୍ୟାରେ ହେଉଛନ୍ତି ତାଙ୍କୁ ଯାହାକି ଗଣନା କରିଥାନ୍ତି, ସେମାନେ ସବୁ ହେଉଛନ୍ତି ଚର, ସଦାବେଳେ ହେଉଛନ୍ତି ଚାଲିଛନ୍ତି। ଏବଂ ତା ଭିତରେ ରାଶିମାନଙ୍କ ମଧ୍ୟରେ ମଧ୍ୟ କେତେ ଗୁଡ଼ିଏ ଚର ରାଶି ଅଛି, ଗୋଟିଏ କେତେ ଗୁଡ଼ିଏ ଦ୍ୱିଚର ରାଶି ଅଛି, କେତେ ଗୁଡ଼ିଏ ସ୍ଥିର ରାଶି ବି ଅଛି। ତେଣୁ ସେଥିପାଇଁ ଆମର ପ୍ରତ୍ୟେକ ବିଧି ବ୍ୟବସ୍ଥା ଗୁଡ଼ିକ ରାଶି, ନକ୍ଷତ୍ର, ତିଥି ଏବଂ ଏସବୁଗୁଡ଼ିକୁ ଆଧାର କରି ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ହେଉଛନ୍ତି ସମ୍ପାଦନ କରାଯାଏ। ସେଭଳି ଭାବରେ ଆଜି ମଧ୍ୟ ବାର ଦୃଷ୍ଟିରୁ ମହାଲକ୍ଷ୍ମୀଙ୍କର ବାର ଯେହେତୁ ଗୁରୁବାରଟି ରହିଛି, ପ୍ରସିଦ୍ଧ ଗୁରୁବାର, ଏବଂ ଏ ଗୁରୁବାରରେ ମହାଲକ୍ଷ୍ମୀଙ୍କର ଅର୍ଚ୍ଚନ ବନ୍ଦନ ପ୍ରଶସ୍ତ, ତେଣୁ ଶ୍ରୀ ଶ୍ରୀ ନମଃ ବୋଲିକି ମଧ୍ୟ ଭଗବତୀଙ୍କୁ ଯଦି ଆମେ ଆରାଧନା କରିବା, ତାହେଲେ ନିଶ୍ଚିତ ଭାବରେ ଆମର ନିର୍ଦ୍ଦିଷ୍ଟ ଦୁଃଖ କଷ୍ଟ ଭଗବତୀ କୃପା କରନ୍ତି, ଏହା ନିଶ୍ଚିତ କଥା, ଏଥିରେ ସନ୍ଦେହ ନାହିଁ। ନିହାତି ଗୁରୁବାରରେ ନିଜର ନିତ୍ୟକର୍ମ ସାରି ଭଗବତୀଙ୍କର ଘରେ ଯିଏ ଯେଉଁ ପ୍ରକାରର ମୂର୍ତ୍ତି କାହାଘରେ ଅଛି, କାହାଘରେ ଫଟୋ ଅଛି, କିଏ କେଉଁ ପ୍ରକାର ପୂଜା କରୁଛନ୍ତି, ସେ ଭାବଭକ୍ତି ମଧ୍ୟରେ ତାଙ୍କୁ ଫୁଲ ଚନ୍ଦନ ଟିକେ ଦେଇ ସେ 11 ଥର କିମ୍ବା 21 ଥର ହଉ ତାଙ୍କର ନାଁକୁ ସ୍ମରଣ କଲେ ସେ ନିଶ୍ଚିତ ଭାବରେ କୃପା କରିବେ ଏବଂ ପ୍ରଶସ୍ତ ଭାବରେ ଆମର ସୁବର୍ଣ୍ଣଧାରା ସ୍ତୋତ୍ର ମଧ୍ୟ ମହାଲକ୍ଷ୍ମୀଙ୍କର ଅତୀବ ପ୍ରିୟ। ତେଣୁ ସେଥିପାଇଁ କୁହାଯାଇଛି ଅଙ୍ଗମ ହରେ ପୁଲକ ଭୂଷଣ ମାଶ୍ରୟନ୍ତୀ ଭୃଙ୍ଗାଙ୍ଗନେ ମୁକୁଳମ୍ ଭରଣମ୍ ତମାଳମ୍ ଅଙ୍ଗୀକୃତା ବିଭୂତି ରପାଙ୍ଗ ଲୀଳା ମାଙ୍ଗଲ୍ୟ ଦାସ୍ତୁ ମମ ମଙ୍ଗଳ ଦେବତାୟା। ତେଣୁ ଭଗବତୀଙ୍କର ଗୋଟିଏ ସମୟରେ ଏ ସ୍ତୋତ୍ରଟି ପାଠ କରିବା ଦ୍ୱାରା ସୁବର୍ଣ୍ଣ ବୃଷ୍ଟି ହେଇଥିଲା, ବର୍ଷା ହେଇଥିଲା। ତେଣୁ କୁହାଯାଇଛି ମୁଗ୍ଧା ମୋହର ବିଦଧତି ବଦନେ ମୁରାରେ ପ୍ରେମତ୍ରପା ପ୍ରଣିହିତାନି ଗତା ଗତାନି ମାଳା ଦୃଶୋ ମଧୋ ମହୋତ୍ପଳେ ଯାମ ସାମେ ଶ୍ରିୟମ୍ ଦିଶତୁ ସା ଗର ସମ୍ଭବାୟାମ ଭଗବତୀ ସାଗର ସମ୍ଭବାୟା। ତେଣୁ ତାଙ୍କୁ ସେ ବରୁଣ ରାଜାଙ୍କର କନ୍ୟା ଭାବରେ ପ୍ରସିଦ୍ଧି ଏବଂ ସମୁଦ୍ର ମନ୍ଥନରୁ 14 ଦୁର୍ମୂଲ୍ୟ ପଦାର୍ଥ ମଧ୍ୟରେ 14 ରତ୍ନ ସମୁଦ୍ରରୁ ବାହାରିଥିଲେ, 14 ପ୍ରକାର, ତା ମଧ୍ୟରୁ ଭଗବତୀ ଅନ୍ୟତମ, ଯିଏ ନାରାୟଣଙ୍କର ହେଉଛନ୍ତି, ନାରାୟଣ ତାଙ୍କୁ ନିଜେ ନେଇଛନ୍ତି ଏବଂ ଲକ୍ଷ୍ମୀ ନାରାୟଣ ଭାବରେ ସମଗ୍ର ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡରେ ତାଙ୍କର ପୂଜା ଅର୍ଚ୍ଚନା ରହିଛି। ତେଣୁ ସେଇ ମହାଲକ୍ଷ୍ମୀ ତାଙ୍କୁ ଯଦି ଆମେ ସ୍ତୁତି କରିବା, ଅନେକ ଭକ୍ତମାନେ ମାଆଙ୍କର ମଧ୍ୟ ପ୍ରସିଦ୍ଧ ଧ୍ୟାନ ରହିଛି, କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେଇ ଚତୁର୍ଭି ଗଜେହି ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତ ଘଟେଇ ରାଶିଚ୍ୟମାନମ ଶ୍ରିୟମ୍ ବିଭ୍ରାଣମ୍ ବରମୁକ୍ତି ଯୁଗ୍ମ ଅଭୟମ୍ ହସ୍ତେଇ କିରୀଟ ଜ୍ୱାଳା କ୍ଷୌମା ବଦ୍ଧ ନିତମ୍ବ ବିମ୍ବ ଲଳିତାମ୍ ବନ୍ଦେରବିନ୍ଦ ସ୍ଥିତାମ୍ ମା କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି। ସେ ଯିଏକି ସୁବର୍ଣ୍ଣମୟୀ ମା,
କାରଣ ତାଙ୍କର ବର୍ଣ୍ଣ ହେଉଛନ୍ତି ହିରଣ୍ୟବର୍ଣ୍ଣା। ଶ୍ରୀ ସୂକ୍ତରେ କୁହାଯାଇଛି ସେଥିପାଇଁ ହିରଣ୍ୟବର୍ଣ୍ଣା ମରିନିମ୍ ସୁବର୍ଣ୍ଣମ ରଜତ ସ୍ରଜାମ। ଯେଉଁମାନେ ସେ ତୋରଣ ଲକ୍ଷ୍ମୀଙ୍କୁ ଏଇଭଳି ଭାବରେ ସ୍ତୁତି କରିଥାନ୍ତି, କାରଣ ଅନେକ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଆନ୍ତିନି, ଏଇଠି ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତି। ଏ କ୍ଷେତ୍ରର ନାଁ ସେଥିପାଇଁ ଶ୍ରୀକ୍ଷେତ୍ର। ଚତୁର୍ଦ୍ୱାର ଚତୁର୍ବାହୁ ଚତୁର୍ବେଦମ ବିବେକପାତ, ଅର୍ଥାତ୍ ଚାରିଆଡ଼େ ସବୁ ଚାରି ଚାରିଦ୍ୱାର ମହାପ୍ରଭୁଙ୍କର। ଇଏ ହେଉଛି ପରମ ବୈକୁଣ୍ଠ କୁହାଯାଏ, ଯାହାକୁ ମର୍ତ୍ତ୍ୟ ବୈକୁଣ୍ଠ ଭୂସ୍ୱର୍ଗ ଅହମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ। ଏଭଳି ସ୍ଥାନ ଯେ ପୃଥିବୀରେ ଦୁର୍ଲଭ ସ୍ଥାନ, ଆଉ ଦେବତାମାନେ ସଦାବେଳେରେ ମହାପ୍ରଭୁଙ୍କର ଏଇ ସିଂହଦ୍ୱାରରେ ଟିକେ ଆସି ପହଞ୍ଚିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦେବତାମାନେ ମଧ୍ୟ ଇଚ୍ଛା ପ୍ରକାଶ କରିଥାନ୍ତି, ସେଥିପାଇଁ ପ୍ରତ୍ୟହ ମଧ୍ୟ ଦେବତାମାନେ ଶ୍ରୀମନ୍ଦିରକୁ ଆସନ୍ତି। ଏବେ ଆପଣମାନେ ଦେଖୁଛନ୍ତି ଚାରିଆଡ଼େ ଭକ୍ତମାନଙ୍କର ଗହଳି, ପର୍ଯ୍ୟାୟ କ୍ରମରେ ଭକ୍ତମାନଙ୍କୁ ଭିତରକୁ ଛଡ଼ାଯାଉଛି। ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ଠାକୁରଙ୍କର ସିଂହଦ୍ୱାର ଚଳଚଞ୍ଚଳ ଧର୍ମସ୍ୟ ତତ୍ତ୍ୱମ ନିହିତମ ଗୁହାୟା ମହାଜନ ଜୈନ ଗତସ୍ୟ ପନ୍ଥା। ଏ ଧର୍ମଦ୍ୱାରରେ ତ କିଏ ଭକ୍ତିରେ ପହଞ୍ଚୁ ବା ଭକ୍ତିରେ ପହଞ୍ଚୁ, ଯେହେତୁ ଏ ସ୍ଥାନ ହେଉଛନ୍ତି ପୁଣ୍ୟ, ନିଶ୍ଚିତ ଭାବରେ ପ୍ରତ୍ୟେକ ମନୁଷ୍ୟର ପୁଣ୍ୟ ହେବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ତା କାରଣ ହେଉଛି ଏ ସ୍ଥାନଟି ହେଉଛି ପୁଣ୍ୟ ସ୍ଥାନ, ଏ ସିଂହଦ୍ୱାର ହେଉଛି ପୁଣ୍ୟ ସ୍ଥାନ। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମମ ପାବନମ, ଏ ଯେଉଁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ରର ସବୁଠାରୁ ପୃଥିବ୍ୟାମ ଗୋପିତମ ସ୍ଥାନମ, ପୃଥିବୀର ଗୋପିତ ସ୍ଥାନ, ପରମ ଗୋପିତ ସ୍ଥାନ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଏ ସ୍ଥାନରେ ଭକ୍ତଟିଏ ଯେତେବେଳେ ପହଞ୍ଚିଯାଏ ସେ ତାର ପ୍ରତ୍ୟେକ କାରଣ ସବୁ ଭୁଲିଯାଏ। ଅନେକ କଥା କହିବା ପାଇଁ ଶ୍ରୀକ୍ଷେତ୍ରକୁ ଭକ୍ତଟି ଆସେ, ଜଗନ୍ନାଥଙ୍କ ଡୋରି ନ ଲାଗିଲେ ତ କେହି ଆସିପାରିବେ ନାହିଁ, ମହାପ୍ରଭୁଙ୍କର ଡୋରି ଲାଗିଲା ଶ୍ରୀକ୍ଷେତ୍ରକୁ ଭକ୍ତ ଆସେ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଭଳି ଭାବରେ ଭକ୍ତମାନେ ଏବେ ବି ମଧ୍ୟ ଅପେକ୍ଷା କରିଛନ୍ତି ଅନେକ ଭକ୍ତମାନେ, କାରଣ ପର୍ଯ୍ୟାୟ କ୍ରମରେ ଭିତରେ ଦର୍ଶନ ଚାଲିଛି। ତେଣୁ ଠାକୁରଙ୍କର ପର୍ଯ୍ୟାୟ କ୍ରମରେ ଯେହେତୁ ଦର୍ଶନ ଚାଲିଛି, ଭକ୍ତମାନେ ଏବେ ବି ଅପେକ୍ଷା କରିଛନ୍ତି ଚାରିଆଡ଼େ। ଏବଂ ସିଂହଦ୍ୱାରର ଚତୁର୍ପାର୍ଶ୍ୱରେ ଆପଣମାନେ ଦେଖିବେ, ଯେହେତୁ ପରିକ୍ରମା ମାର୍ଗ ସ୍ୱତନ୍ତ୍ର ଭାବରେ ଲୋକାର୍ପଣ ହୋଇଥିଲା, ବିବିଧ ସ୍ଥାନରେ କେଉଁଠି ଭଜନ ହେଉଛି, କେଉଁଠି କିଏ ଭଜନ ପଢ଼ୁଛି, କିଏ କୀର୍ତ୍ତନ କଲେଣି, ଏସବୁ ଚାଲିଛି ବିବିଧ ସ୍ଥାନରୁ, ଯାହାକି ଭାରତ ବର୍ଷ ଖାଲି ନୁହଁ, ପୃଥିବୀର ବିବିଧ ସ୍ଥାନରୁ। ଏବେ କିଛି ସମୟ ପୂର୍ବରୁ ବିଦେଶୀ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଆସି ପ୍ରଣାମ କରୁଥିଲେ ଠାକୁରଙ୍କୁ, କାରଣ ଯଦି ତ ବିଦେଶୀ ଭକ୍ତମାନେ, ଆମର କେବଳ ଶ୍ରୀମନ୍ଦିରକୁ ହିନ୍ଦୁମାନଙ୍କର ପ୍ରବେଶ ରହିଛି ଶ୍ରୀମନ୍ଦିରର ବିଧି ଅନୁସାରେ ନିୟମ ଅନୁସାରେ, ସେଥିପାଇଁ ବିଦେଶୀ ଭକ୍ତମାନେ ଯେଉଁମାନେ ଆସିଥାନ୍ତି ସେମାନେ ପ୍ରଭୁଙ୍କର ସେଇ ତୋରଣ ଲକ୍ଷ୍ମୀକି ଏଠି ଗୁମୁଟରେ ଦର୍ଶନ କରନ୍ତି ଏବଂ ପତିତ ପାବନ ନାରାୟଣଙ୍କର ଦର୍ଶନ କରନ୍ତି। ଏ ଦର୍ଶନ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ଦର୍ଶନ ହେଇଗଲା। ଶ୍ରୀମନ୍ଦିର କୁ ଦର୍ଶନ କରିବା ମାନେ ସେ ମଧ୍ୟ ଜଗନ୍ନାଥମୟ, ଇଏ କ୍ଷେତ୍ର ଜଗନ୍ନାଥମୟ, ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ଠାକୁରଙ୍କର ରୀତି ନୀତି ଲୀଳା ଇଏ ହେଉଛି ବିଚିତ୍ର। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ଶାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତଟିଏ ଅପେକ୍ଷା କରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଏଇ ଇଚ୍ଛା ଆକାଂକ୍ଷା ନେଇ ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ଆସିଥାଏ। ଏବଂ ଜଗନ୍ନାଥ ମହାପ୍ରଭୁ ମଧ୍ୟ ସେ ଭକ୍ତର ପ୍ରତ୍ୟେକ କଥା ଶୁଣିଥାନ୍ତି। ତେଣୁ ଯାହା ହଉ, ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା, ସେ ଲକ୍ଷ୍ମୀ ନାରାୟଣଙ୍କର କୃପା ପାଇବା, ଆଜି ସମୟ ହେଇଛି, ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନାକୁ ଯିବା। ଏ ସିଧା ପ୍ରସାରଣ ଆମର ଜାରି ରହିବ। ଏତଦ୍ ବ୍ୟତୀତ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ ପୂର୍ବକ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ଏହି ଅଭୂତପୂର୍ଣ୍ଣ ଦୃଶ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।